ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ପରିସ୍ଥିତିରେ ରାଜ୍ୟରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ ପରୀକ୍ଷା କରିବା ପାଇଁ ଜିଦ୍ ଧରି ବସିଛନ୍ତି, କିନ୍ତୁ ସରକାରୀ ସ୍ତରରେ ଏହାର କୌଣସି ସୁବ୍ୟବସ୍ଥା ହୋଇପାରୁନାହିଁ। ସେହି କ୍ରମରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଚଳିତ ବର୍ଷ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷା ଅଫ୍ଲାଇନ୍ ପରିବର୍ତ୍ତେ ଅନ୍ଲାଇନ୍ରେ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଗେଟ୍ରେ ଚାବି ପକାଇଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏହି ସମସ୍ୟା ପ୍ରତି ସମାଧାନର ପଦକ୍ଷେପ ନିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କାହିଁକିନା ଦିନକୁ ଦିନ ଆପଣମାନେ ଦେଖୁଛନ୍ତି କରୋନାର ସୁଦୃଢ଼ ପରିସ୍ଥିତି ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ତା'ର ପରିଣାମ ବହୁତ କାୟ ମାପି ଚାଲିଛି। ଆଜି ଆମେ ଏଠି ଷ୍ଟ୍ରାଇକ୍ରେ କରିବା କାରଣ ଆମେ ପହରଦିନ ଆମ ପ୍ରିନ୍ସିପାଲ୍କୁ ଏକ ନୋଟିସ୍ ଦେଇଥିଲୁ, ସେ ନୋଟିସ୍ ସେ UGC ପାଖକୁ ପଠାଇଥିଲେ, ଅରୁଣ ସାହୁ ପାଖକୁ ପଠାଇଥିଲେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଏତେ ନିଚତରକୁ ଖସିଗଲାଣି ଯେ ସେ ପ୍ରିନ୍ସିପାଲ୍ଙ୍କୁ ତାଙ୍କ କିଛି ରିପ୍ଲାଏ ହିଁ ଦେଉନାହାନ୍ତି। ସେ ନ ଦେବାର କାରଣ ଆଜି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ, ଏଠି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କଲୁ, ଏଠୁ ଯାଇ ଆମେ କଲେକ୍ଟର ଅଫିସ୍ ଘେର କରିବୁ। ଯଦି ଆମ କଥା କଲେକ୍ଟର ନ ଶୁଣିବେ ତାହେଲେ ଆମେ NH ଘେର କରିବୁ ଆମେ ବାଧ୍ୟ ହୋଇ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ପରିସ୍ଥିତିରେ ଅଫ୍ଲାଇନ୍ ଏକ୍ଜାମ୍ ଦେଇ ହେବନି, କାହିଁକି ନା କାଲି ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଟିଏ ମ୍ୟାଡ଼ାମ୍ଙ୍କର କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର 19 ଯେଉଁ ଅଫ୍ଲାଇନ୍ ଏକ୍ଜାମ୍ ଅଛି ସେଇଟାକୁ ଆମେ ଅନ୍ଲାଇନ୍ରେ କରିବାକୁ ଚାହୁଁଛୁ। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହାବିଦ୍ୟାଳୟରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକି ଛାତ୍ରଛାତ୍ରୀମାନେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଅନ୍ଲାଇନ୍ ପରୀକ୍ଷା ଦେବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ତ ସାର୍, ଆମର ଯେଉଁ ହେଲା ଏ କଲେଜ ଯେଉଁ ଆମ ୟୁନିଭର୍ସିଟି କହୁଛି ଅଫ୍ଲାଇନ୍ ଏକ୍ଜାମ୍ ହବ, ତ ସାର୍ ପିଲାମାନେ କେଉଁ ବେସିସ୍ରେ ଅଫ୍ଲାଇନ୍ ଏକ୍ଜାମ୍ ଦେବେ? 30% ଯେଉଁ କୋର୍ସ ହେଇଛି କ୍ଲାସ୍ ହେଇଛି ସେଇ ବେସିସ୍ରେ ଦେବେ କି? ଆମର ଏଇ 3rd semesterରେ 5 ପେପର ଅଛି, ଆମକୁ 50 ଟାଇମ୍ ଦିଆହେଇଥିଲା, 50 କ୍ଲାସ୍ ହେଇଛି, 50 ଆମେ 5 ପେପର କେମିତି କମ୍ପ୍ଲିଟ୍ କରିବୁ? ସମ୍ଭବ କି ସାର୍? ସୀମା ସିଲାବସ୍ରେ ରିଡକ୍ସନ୍ ବି ହେଇନି, 30% କୁହାଯାଇଥିଲା, 30% ଆମକୁ ରିଡକ୍ସନ୍ ବି କରିକି ଦିଆ ହେଇନି, ଫେର୍ ଡ୍ୟୁରିଂ ଆମର ଅଫ୍ଲାଇନ୍ କ୍ଲାସ୍ରେ ଆମକୁ କରୋନା ପଜିଟିଭ୍ ପେସେଣ୍ଟ ମିଳୁଛନ୍ତି, ଆମ ନିଜ କ୍ଲାସ୍ ଆମ ପାଖରେ ବସୁଛନ୍ତି, ତ ସେ କେଉଁ ସେଫ୍ଟି ସାର୍ କିଏ ନେବ? କଲେଜ ନା ସେଫ୍ଟି ରଖୁଛି ନା ସାନିଟାଇଜ୍ ହେଉଛି କଲେଜ, ଭଲ ସେ କିଛି ହେଇପାରୁନି, ତ ସାର୍ କେଉଁ ଭିତରେ ଆମେ ଅଫ୍ଲାଇନ୍ କ୍ଲାସ୍ ଦେବୁ? ଆମେ ଅନ୍ଲାଇନ୍ ଏକ୍ଜାମ୍ ଦେବୁ, ଆମେ ସାର୍ ଚାହୁଁଛୁ ଅନ୍ଲାଇନ୍ ଏକ୍ଜାମ୍ ହଉ, ଆମର ନହେଲେ ଆମର କୋର୍ସ ରିଡକ୍ସନ୍ କରାଯାଉ ଏବଂ ପୋଷ୍ଟପୋନ୍ ହଉ ଏକ୍ଜାମ୍, କିଛି ଦିନ ପରେ ଆମେ ଏକ୍ଜାମ୍ ଦେବୁ।